ଏଥର ରଜରେ ଓଲିଉଡ଼ରେ ରାଜ କରିବ 2-2 ସିନେମା, ମହାସଂଘର୍ଷ କରିବ ଏଥର ନୂଆ ସିନେମା। ସୁନ୍ଦରଗଡ଼ର ସଲମାନ ଖାଁ ବାବୁସାନ ଥିଲାବେଳେ 4 ଇଡିଏଟ୍ସରେ ଆସୁଛନ୍ତି ଆପଣମାନଙ୍କର ସେଇ ହସାଦାର ମଜାଦାର କମେଡ଼ି କିଙ୍ଗ, ଆପଣମାନଙ୍କର ପ୍ରିୟ ସେଇ ନାୟକ ସବ୍ୟସାଚୀ। ଆପଣମାନେ ପୂର୍ବରୁ ଦେଖିଥିବେ ବାବୁସାନଙ୍କର ନୂଆ ସିନେମା ହିଟ୍ ହେଇଛି ଏଥର ତରଙ୍ଗରେ, ଲଭ୍ ଷ୍ଟେସନ୍, ଲଭ୍ ପାଇଁ କୁଛ ଭି କରେଗା, ଏବଂ ପୂର୍ବରୁ ଯାଇଥିବା ଏକ ନୂଆ ସିନେମା ହିରୋ ନମ୍ବର ୱାନ୍ ଏବଂ ସିଷ୍ଟର ଶ୍ରୀଦେବୀ। ଠିକ୍ ସବ୍ୟସାଚୀଙ୍କ ସହ ଏଥର ଆସୁଛି ଆଉ ଏକ ନୂଆ ସିନେମା, 3 ପ୍ରଡ଼କ୍ସନର ଗୋଟିଏ ସିନେମା, 4 ଇଡିଏଟ୍ସ। ଏଥର 2-2 ସିନେମା ରାଜ କରିବ ଏଥର ରଜରେ, ଦେଖାଯାଉ କିଏ ଏଥର ବାଜି ଜିତୁଛି, ରଜରେ କିଏ ହେବ ରାଜ। ଆପଣମାନେ ମତାମତ ଦିଅନ୍ତୁ ଏହି ଭିଡ଼ିଓର କମେଣ୍ଟସରେ, ରଜରେ କିଏ ହେବ ରାଜା, ଆପଣମାନଙ୍କର ପ୍ରିୟ ନାୟକ ବାବୁସାନ ନା ଆପଣମାନଙ୍କର ପ୍ରିୟ ସବ୍ୟସାଚୀ। ନିଜର ନାଁ ସହିତ କମେଣ୍ଟରେ ଲେଖନ୍ତୁ କିଏ ବାଜି ଜିତିବ ଏଥର ରଜରେ।